आलू को नाली अच्छे हलदिया से जिनस ना
ବାସି ହେଇଗଲା ମୋ ଘରେ ବड़ा बासी ହେଇଗଲା ଏ ଭଗବାନ ପିଲାଙ୍କୁ କି କଥା ଦିଏ ମା बासी ହେଇଗଲା ଆଉ କନା ଓଡ଼ିଆରେ ପଢ଼ି ସବୁ କରିଛ ଆଉ। ଇଏ ତ ଏଇନା ଆଉ ଆଗକୁ ବଡ଼ ହେଲେ କହିବେ ଆଉ आ तो मां घर के आछि रे चिकुनु हां कहूनु ତାକୁ ବାସି କହିଥିଲୁ ତୋ ମାମୁଁ ଘର କଥା କହୁନୁ ବୋଲି ମାଗି ଅଛି ତୋ ମାମୁଁ ଘର କିଏ ଅଛି ଜାଣି ତୋ ମାମୁଁ ଘର କିଏ ଅଛି ତମର କିଏ ଅଛି ଲୋ କିଏ ଅଛି ତୁ ମାମୁଁ ଅଜା ତୁ ହାଁ ଆଉ ଆଇ ପାଗଲା ତ ଆଇ ଅଜା ଆଇ ମାମୁଁ ତ ଘର ଦିଲରି ତ କି ଆଇ ରା ବୋଉର ତୋ ମାମୁଁ ଘର କିଏ ଅଛି ରେ ତୁ ଆମର କିଏ ଅଛି କହିଥିଲୁ ଏମିତି ଆଇ ତୋ ମାମୁଁ ଘର କିଏ ଅଛି ଗଦା ଭାଇରେ ଏ ମାଡ ଖାଇବୁ ଆଜି ଗୋଟେ ଗପ କହିବି ଗପ ନା ହଉଛି ଲୋଭୀ କୁକୁର କଣ ତୁ ହାତ ଗୋଡ଼ ତ ଥୟ ଲୋଭୀ କୁକୁର ତ ଗପ ନା କଣ କଣ ଲୋଭୀ କୁକୁର ଦେଖିଛ କୁକୁର କୋଉଠି ରହେ କୋଉଠି ରହୁଥିଲ ଘରେ ବି ରୁହନ୍ତି ଆଚ୍ଛା ଗୋଟିଏ କୁକୁର ଥିଲା ଆଚ୍ଛା କୁକୁରର କେତେଟା ଗୋଡ଼ ଦୁଇଟା ତ ବୁଝିବାଟା ଦିଟା ଥିବ କେତେଟା ଚାରିଟା କୁକୁରର କେତେଟା ଗୋଡ଼ ଚାରିଟା ଗୋଡ଼ଟି କୁକୁରର କେତେଟା ଗୋଡ଼ ମା ଚାରିଟାଟି ଗୋଟେ କୁକୁର ଥିଲା କୁକୁର କଣ କଲା ଦିନେ ବାଟରେ ଯାଉ ଯାଉ ଗୋଟେ ମାଂସ ପାଇଲା କଣ ପାଇଲା ମାଂସ ପାଇଲା ସେ କଣ ପାଇଲା କିଏ ପାଇଲା କୁକୁର ଆଚ୍ଛା କୁକୁର ଥରେ ବାଟରେ ଯାଉ ଯାଉ ଖଣ୍ଡେ ମାଂସ ପାଇଲା ସେ ମାଂସକୁ କଣ କଲା ପିଲାମାନେ ପୋଲ ଦେଖିଛ ପୋଲରେ କଣ ଥାଏ ପାଣି ଥାଏ ପୋଲର ଏପଟକୁ ସେପଟକୁ ପାରି ହବା ପାଇଁ ଗୋଟେ ବ୍ରିଜ ହେଇଥିଲା କଣ ହେଇଥିଲା ବ୍ରିଜ ହେଇଥିଲା କଣ କଲା କୁକୁର କଣ କଲା ମାଂସ ଖଣ୍ଡ ଖାଇକି ସେ ବ୍ରିଜ ଉପରୁ ଏପଟକୁ ସେପଟୁ ଏଇଆ ତମ ବ୍ରିଜ କୁକୁର ଏପଟକୁ ସେପଟକୁ ପାରି ହଉଥିଲା କିଏ ପାରି ହଉଥିଲା କୁକୁର କୁକୁର ଏପଟକୁ ସେପଟକୁ ପାରି ହଉଥିଲା ମୁହ ଖାଇକି ପାଣି ବ୍ରିଜ ତଳକୁ ଗଲା ବେଳକୁ ତଳେ କଣ ଥିଲା ପାଣି ତଳେ କଣ ଥିଲା ପାଣି କୁକୁର କଣ ପାରି ହଉଥିଲା ବ୍ରିଜ ପୋଲ ହେଲା କଣ କଲା କୁକୁର ପୋଲ ଉପରେ ଥାଇକି ତଳକୁ ଅନେଇଲା କଣ କଲା ତଳକୁ ଅନେଇଲା କୁକୁର ଦେଖିଲା କି ତା ମୁହଁଟା ପାଣି ଆଚ୍ଛା ପିଲା ତମେ ଦେଖିଛ ପାଣି ଭିତରେ ତମ ମୁହଁକୁ ଅନେଇଛ କଣ ଦେଖାଯାଏ ତମ ମୁହଁ ପାଣି ନୁହଁ ତମ ମୁହଁ ଉଠେ ଦେଖାଯାଏ କିଏ ଦେଖିଛ ତା ବୋଉ ଫୋନ କରିଥିଲା ଟି କିଏ ଫୋନ କଲା ସାନିନି କଣ କରୁছিল ତ ନାଇଁ ନାଇଁ ସେ ରୋଜି ଯୋଉ ହଁ ତମ ମୁହଁ ଦେଖାଯିବ କେତେ ସୁନ୍ଦର କଥା ସେ କହିଲା ତମେ ଗୋଟେ ପାଣି ଏଡ ବଡ ଗାଙ୍ଗଲାରେ ଦେଖିବ ତମ ମନେଇବ କଣ ଦେଖାଯିବ ତମ ମୁହଁ ଦେଖାଯିବ ହେଲା କଣ କଲା କୁକୁର ପୋଲ ଉପରେ ତଳେ ପାଣି ଅଛି ପୋଲ ଉପରେ ଯେତେବେଳେ ମାଂସ କଣ ଧରିକି ଅନେଇଲା କଣ ଦେଖାଇଥିବ କହିଲେ ପିଲେ କୁକୁର ମୁହଁ କୁକୁର କଣ ଧରିଥିଲା ମାଂସ ଧରିଥିଲା କୁକୁର କଣ କଲା ଯେତେବେଳେ ଅନେଇଲା କୁକୁର ମାଂସ ଖଣ୍ଡେ ଧରିକି ତା ମୁହଁ ଦେଖାଗଲା କାହା ମୁହଁ ଦେଖାଗଲା କୁକୁର ମୁହଁ ଦେଖାଗଲା କୁକୁର କଣ କଲା ଭୁକି ଦେଲା କିଏ ଭୁକିଲା କୁକୁର ଆଚ୍ଛା ଭୁକିଲେ କଣ ହେଇଥିବ ଆମେ ଧର ପାଟିରେ ଖାଦ୍ୟ ଧରିକି କଥା କହିବା କଣ ହବ କହିଲେ ପିଲେ ଖାଦ୍ୟ କଣ ହବ ପାଟିରୁ ବାହାରି ପଡିବ କୁକୁର କଣ କଲା ଯେହେତୁ ପାଣି ଭିତରେ ତା ମୁହଁକୁ ଦେଖିଲା ଭକିରି ତାକୁ ତ ଲୋଭ କଲା କୁକୁର ଭାବିଲା କି ମୁଁ ଭୁକିକି ତାଠୁ ମାଂସ ଆଉ ଗୋଟେ ନେଇ ଆସିବି କାଠୁ ମାନେ ତା ମୁହଁ ଦେଖାଗଲା ପାଣି ଭିତରେ ସେ କହିଲା ମୁଁ ସେ କୁକୁରଠୁ ମାଂସ ନେଇ ଆସିବି ଯେହେତୁ କୁକୁର ଭୁକି ଦେଲା କଣ ହେଲା ପିଲା କଣ ହେଇଥିବ କହିଲୁ ତା ପାଟିରୁ ମାଂସ ଖସି କୋଉଠି ପଡିଥିବ
ପଶୁ ପକ୍ଷୀ ନାଁ କହିବି ମତେ କିଏ କଣ କହିବ ହେଲା ପିଲାମାନେ ଏଇଟା କଣ ଏଇଟା କଣ ବାଘ ଏଇଟା ହାତୀ ଏଇଟା ଏଇଟା କଣ ସିଂହ ଆଚ୍ଛା ଏଇଟା କଣ ଇଏ କଣ ହଳଦୀ ବସନ୍ତ ଏଇଟା ଇଏ କୋଇଲି ତାଳି ମାରିଦିଅ ଇଏ କୁକୁଡ଼ା ହଂସ ଏଇଟା କିଏ ଏଇଟା କିଏ ବଗ ଆଚ୍ଛା ବଗର ରଙ୍ଗ କଣ ଏଇଟା ପାରା ନୁହଁ କାଉ କାଉ ରଙ୍ଗ କଣ କୋଲା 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 ସେଇ ଜାଗା ଗୋଟେ ବଲ୍ ନାଇଁ ବଲ୍ ସବୁ ଭାଙ୍ଗିଯିବ ବଲ୍ ସେଇଠି ହେଇକି ବଲ୍ ପଟେ ସେଇଠି ହେଇକି ଆକୁ ପଟେ ଟାଇମ୍ ମାର ସବୁ ଟାଇମ୍ ମାର ଭିଡ଼ିଓ କର ଟାଇମ୍ ମାର ମୁଁ ତ ବସ ଆସେ ମୁଁ ଦେବି ସନି ନିଜ ଜାଗାରେ ବସେ ତୋ ଜାଗାରେ ବସେ ବସ परेको
ସର୍ଟ